ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ଆଉ ନୀଳାଦ୍ରି ବିଜେ କଲାବେଳକୁ ନା ସିଏ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକି ଯାଇଥାନ୍ତି। ତ ଚାଲନ୍ତୁ କେମିତିକା ଆମେ ସହଜ ଉପାୟରେ ଖୁବ୍ ଶୀଘ୍ର ରସଗୋଲା ପ୍ରସ୍ତୁତ କରିବା ମୁଁ ଦେଖାଇବି। ତ ମୁଁ ଏଠି କିଣା ମାର୍କେଟରୁ ପନିର ନେଇଛି 200 ଗ୍ରାମ, ତା ଦେହରେ 2 ଗୁଜୁରାତିକୁ 2-3 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ତା ସାଙ୍ଗରେ 1 ସ୍ପୁନ୍ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଛି ବାଇଣ୍ଡିଙ୍ଗ ପାଇଁ, 1/2 ଟିସ୍ପୁନ୍ ମୁଁ ଦେଇଛି ବେକିଂ ପାଉଡ଼ର। ତ ତାପରେ ତାକୁ ହାତର ପାପୁଲି ମାଧ୍ୟମରେ ତାକୁ ଭଲକି ଆମେ ଦଳି ନେବା, ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିବା, 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଦଳିବା। ତାପରେ ଏଠି ଡୋ ତିଆରି ହୋଇଯିବା ପରେ ମୁଁ ଇକ୍ୱାଲ୍ ସାଇଜ୍ରେ 8 ଗୋଳା କାଟି ନେଇଛି। ତ 8 ଗୋଳାକୁ ଆମେ ଭଲକି ଫାଷ୍ଟରୁ ଟାଇଟ୍ କରିକି ତାକୁ ଗୋଲ କରିବା, ଯେମିତିକା କୌଣସି ବଲ୍ସରେ ଆମର କ୍ରାକ୍ ନ ଆସେ। ଯଦି କ୍ରାକ୍ ଆସିବ ନା ତ ରସଗୋଲା ଆମର ଫୁଟିବା ସମୟରେ ଫିଟି ଯାଇଥାଏ। ତ ଏଇଠି ରେଡ଼ି ହୋଇଗଲା 8 ଆମର ରସଗୋଲା। ତ ତାକୁ ମୁଁ 1 କପ୍ ଚିନି ସହିତ 3 କପ୍ ପାଣି ଦେଇଛି, ଟିକିଏ ଲେମ୍ବୁ ଦେଇଛି, 2 ଗୁଜୁରାତି ଆଉ କିଛି କେଶର ଏଠି ଦେଇଛି ଫ୍ଲେଭର ପାଇଁ। ତ ପାଣିକୁ ଆମେ ଭଲକି ବଏଲ୍ ହେବା ପାଇଁ ଦେବା। ଯେତେବେଳେ ପାଣିଟି ଭଲକି ଫୁଟିବା ଷ୍ଟାର୍ଟ ହେବ ନା, ତ ରସଗୋଲା ବଲ୍ସ ଗୁଡ଼ିକ ଆମେ ଆସ୍ତେ ଆସ୍ତେ କରି ସବୁଗୁଡ଼ିକ ଛାଡ଼ିଦେବା। ତାପରେ ତାକୁ କଭର୍ କରିଦେବା, 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା କଭର୍ରେ ଆମେ, ଆଉ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ 10 ମିନିଟ୍ ପରେ ଦେଖନ୍ତୁ ସାଇଜ୍ କେମିତି ଡବଲ୍ ହୋଇଯାଇଛି। ତ କେହି କହିପାରିବେ ଆଜ୍ଞା ଯେ ଏଇଟା ଘରେ ପ୍ରସ୍ତୁତ ହୋଇଛି ବୋଲି, ଯେମିତିକା ମାର୍କେଟରୁ ଯଦି ଆମେ ଏଇ ରସଗୋଲା କିଣିବା ନା ତ ଗୋଟେ ନିହାତି 15 ଟଙ୍କାରେ ମିଳିବ। ତ ଘରେ ଦେଖନ୍ତୁ ଆମେ 200 ଗ୍ରାମ ମାତ୍ର ପନିର୍ରେ କେତେ ସହଜ ଆଉ କେତେ ଅଳ୍ପ ସମୟ ଭିତରେ ରସଗୋଲା ତିଆରି କରିଦେଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଆଜି ରସଗୋଲା ଦିବସରେ ନିହାତି ଲାଇକ୍ ସେୟାର୍ କମେଣ୍ଟ କରିବେ।